ଗୁଣପୁରରେ ମଧ୍ୟ ପେଟ୍ରୋଲ ଲିଟର ପିଛା 80 ଟଙ୍କା ପାର କରିଛି। ଆଜି ପେଟ୍ରୋଲ ଦାମ ରହିଛି 80 ଟଙ୍କା 29 ପଇସା। ସେଭଳି ଡିଜେଲ ଦାମ ଲିଟର ପ୍ରତି ରହିଛି 78 ଟଙ୍କା 64 ପଇସା। ବର୍ଦ୍ଧିତ ତୈଳ ଦରକୁ ନେଇ ଗୁଣପୁରବାସୀଙ୍କ ମଧ୍ୟରେ କ'ଣ ରହିଛି ପ୍ରତିକ୍ରିୟା, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରମୋଦ ସାହୁ। ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ ଅଘୋଷିତ ତୈଳ ଦର ବଢ଼ୁଥିବା ଯୋଗୁଁ ପେଟ୍ରୋଲ ଏବଂ ଡିଜେଲରେ ମଧ୍ୟ ଏହାର ନିଶ୍ଚିତ ଭାବେ ପ୍ରଭାବ ପଡ଼ୁଥିବା କେନ୍ଦ୍ର ସରକାର କହୁଛନ୍ତି, ଯଦ୍ୱାରା କି ଆଜିକା ରେଟ୍ରେ ପେଟ୍ରୋଲ 81 ଟଙ୍କା ଏବଂ ଡିଜେଲ 80 ଟଙ୍କା ଅଛି। ବର୍ତ୍ତମାନ ଆମେ ଗୁଣପୁର ପେଟ୍ରୋଲ ପମ୍ପରେ ଅଛୁ, ଆମ ସହିତ କିଛି ଗ୍ରାହକ ଅଛନ୍ତି, ସେମାନଙ୍କୁ ଆମେ ପଚାରି ବୁଝିବା ଏଇ ଯେଉଁ ପେଟ୍ରୋଲ ଏବଂ ଡିଜେଲ ଦର ଯେଉଁ ଅହେତୁକ ଭାବରେ ବଢ଼ୁଛି ତାର ସେମାନଙ୍କର ପ୍ରତିକ୍ରିୟା କ'ଣ। ଆମେ ହେଉଛୁ ମଧ୍ୟମ ଶ୍ରେଣୀ ଲୋକ, ତେଣୁକରି ଆମେ ଇଏ ଯେଉଁ ପେଟ୍ରୋଲ ରେଟ୍ ଦିନକୁ ଦିନ ଯେଉଁ ବଢ଼ୁଛି ତେଣୁ ଆମେ ବହୁତ ପ୍ରଭାବିତ ହେଉଛୁ। ଗତ ବର୍ଷ ପେଟ୍ରୋଲ ଦର 68 ଟଙ୍କା ଥିଲା, ଯାହାଫଳରେ ସାଧାରଣ ଲୋକେ ବହୁଳ ଭାବରେ ବ୍ୟବହାର କରୁଥିଲେ ଏବଂ ଏହା କିଛି ତାଙ୍କ ଉପରେ ପ୍ରଭାବ ପକାଇଥିଲା। କିନୁ ବର୍ତ୍ତମାନ ଏବେ ଯେହେତୁ 81 ଟଙ୍କାରେ ପହଞ୍ଚିଗଲା, ସାଧାରଣ ଲୋକେ ଭାରି ଅସୁବିଧା ସମ୍ମୁଖୀନ କରୁଛନ୍ତି ଏବଂ ଏ ଟ୍ୟାକ୍ସ ଏ ଯେଉଁ ଅଧିକା ଟଙ୍କାଟା ଲୋକଙ୍କୁ ଭାରି ଅସୁବିଧାରେ ପକାଇଛି ଏବଂ ଏଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଶି ଯଦି ଟ୍ୟାକ୍ସଟାକୁ ଯଦି କମାଇଥାନ୍ତେ ତାହେଲେ ସାଧାରଣ ଲୋକେ ସୁବିଧା ସମ୍ମୁଖୀନ କରିଥାନ୍ତେ। ଯେଉଁ କମ୍ ଥିଲା ପେଟ୍ରୋଲ ସେଥିରେ ଆମେ ଦିନକୁ ଲିଟର ପକାଇ ଆମେ ଚଳିଥିଲୁ, ବର୍ତ୍ତମାନ ଆମେ ଲିଟର ବି ପକାଇ ପାରୁନୁ, ଆଉ ଏଥିପାଇଁ ବୋଲି ଆଉ ଏଇ ଦରଟା କମିଥିଲେ ଭଲ ହୁଅନ୍ତା। ଲୋକମାନେ କେତେ ପକାଉଛନ୍ତି, ଆଗରୁ କେତେ ପକାଉଥିଲେ, ବର୍ତ୍ତମାନ କେତେ ପକାଉଛନ୍ତି? ଆଗେ ବୋଲେ 4 ଲିଟର 5 ଲିଟର ପକାଉଥିଲେ, ଏବେ ଲିଟର 2 ଲିଟର ଭିତରେ ପକାଉଛନ୍ତି। ବର୍ତ୍ତମାନ ସେମାନଙ୍କର କହିବାର ଥିଲା, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଯଦି ଭାଟ କିମ୍ବା ଯେଉଁ ଅନ୍ୟାନ୍ୟ ଟ୍ୟାକ୍ସ ଅଛି ଟ୍ୟାକ୍ସକୁ ଯଦି କାଟ ଛାଟ କରି ପେଟ୍ରୋଲ ଆଉ ଡିଜେଲ ଦରକୁ ଯଦି କମାଇ ପାରିଥାନ୍ତେ ତାହେଲେ ନିଶ୍ଚିତ ଭାବରେ ମଧ୍ୟମ ଶ୍ରେଣୀର ଲୋକ ହୁଅନ୍ତୁ ବା ଗରିବ ଶ୍ରେଣୀର ଲୋକମାନେ ବା ଖାଉଟିମାନେ ନିଶ୍ଚିତ ଭାବେ ଉପକୃତ ହୋଇପାରିଥାନ୍ତେ। ଗୁଣପୁର ପେଟ୍ରୋଲ ପମ୍ପ ପରିସରରୁ କ୍ୟାମେରାମ୍ୟାନ୍ ବି ରବିକୁମାରଙ୍କ ସହ ପ୍ରମୋଦ କୁମାର ସାହୁ, କଳିଙ୍ଗ ଟିଭି।